Hello guys, welcome back to an another vlog. ତ ଆଜି ଆମ ଘରେ ଥିଲା ଦୁର୍ଗା ମାଙ୍କର ସପ୍ତମୀ ପୂଜା, ଯେଉଁଥିପାଇଁ ଆମ ଘର ବାହାରେ ଡେକୋରେସନ୍ ହେଇଥିଲା। ବେଶୀ କିଛି ନୁହଁ, ବାସ୍ ଦୁଇଟି କଦଳୀ ଗଛ ସହିତ ଝୁଟି, ମୁରୁଜ ଆଉ କିଛି ଫୁଲହାର ସହିତ ଘରର ଡେକୋରେସନ୍ କରାଯାଇଥିଲା, ଘର ସାମ୍ନାଟାକୁ। ଦେନ୍ ଏଠି ଡେକୋରେସନ୍ ପରେ କିଛି ଝୁଟି ମଧ୍ୟ, ବୃନ୍ଦାବତୀ ଯେଉଁ ଚଉରା ଥାଏ, ସେଥିରେ ମଧ୍ୟ ମୋ ବଡ଼ ମା ସୁନ୍ଦର ଭାବରେ ଝୁଟି ଦେଇଥିଲା। ଏସବୁ ସରିବା ପରେ ନନା ଆସି ପହଞ୍ଚିଥିଲେ। ଆରମ୍ଭ ହେଇଥିଲା ସାଜସଜା, ଯେଉଁଥିରେ କି ପୂଜା ପାଇଁ କ'ଣ କ'ଣ ଦରକାର। ପ୍ରଥମେ ନନା ଏଠି ଘଟ ଉପସ୍ଥାପନ କଲେ। ସେଥିମଧ୍ୟରେ ମାଆଙ୍କୁ ବି ମଧ୍ୟ ଆଣି ତାଙ୍କ ଖଟୁଳିରେ ବସେଇ ଦେଇଥିଲେ ତାଙ୍କ ଫଟୋ। ତାପରେ ଏଠି ନନା ପ୍ରସ୍ତୁତି କରୁଛନ୍ତି ପୂଜାର। ପ୍ରଥମେ ସେ ମୁରୁଜରୁ ଷ୍ଟାର୍ଟ କଲେ। ସେ ତ ତାଙ୍କର ମୁରୁଜ ପକାଇ ଦେଇଥିଲେ, ବାକି ମୋତେ ଟିକେ କହିଲେ ହୋମ କରିବା ପାଇଁ ଯେଉଁ ପଲମଟା ଆସିଥିଲା। ତ ଆପଣମାନେ କହିବେ, ଆପଣଙ୍କ ଆଡ଼େ ଏଇଟାକୁ କ'ଣ କୁହାଯାଏ? ଆମ ଆଡ଼େ ତ ପଲମ କୁହାଯାଏ, ମାଟିରେ ତିଆରି ହେଇଥାଏ। ତ ସେଥିରେ ମୁଁ ମୁରୁଜ ପକାଉଛି, ଯେଉଁଥିରେ କି ଆମର ହୋମ କରାଯିବ। ତାପରେ ନନା ଷ୍ଟାର୍ଟ କରିଥିଲେ ପୂଜା, ଯେଉଁଥିରେ କି ପ୍ରଥମେ ଫୁଲ ଆଉ ବେଲପତ୍ର ସହିତ ମାଆଙ୍କର ପୂଜା ଷ୍ଟାର୍ଟ ହେଇଥିଲା। ଫୁଲହାର ଦିଆଯାଇଥିଲା ମଧ୍ୟ। ତାପରେ ବେଲପତ୍ର ଅର୍ପଣ କରିବା ପରେ ଏହିପରି ଭାବରେ ପୂଜା ଆମର ଷ୍ଟାର୍ଟ ହେଇଯାଇଥିଲା। ତ ଆପଣମାନେ କମେଣ୍ଟ କରିବେ, ଆପଣଙ୍କ ଆଡ଼େ ସପ୍ତମୀ ପୂଜା ହୁଏ କି ନାହିଁ। ଆଉ ଜମା ବି ଭୁଲିବେନି ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ। ତ ଏଠି ହୋମ ଆମର ଷ୍ଟାର୍ଟ ହେଇଯାଇଛି। ଷ୍ଟାର୍ଟ ହେବା ପରେ ଏପଟେ ମା ଆଉ ତନୁ ବସି ଫଳ ବନଉଥିଲେ, କାରଣ ଭୋଗ ପାଇଁ ଯେଉଁଟା ଦରକାର ଥିଲା। ତାପରେ ଏଠି ହୋମ ଷ୍ଟାର୍ଟ ହେଇଯାଇଛି। ହୋମ ହେବା ଭିତରେ ଏପଟରେ ଆମର ଭୋଗ ମଧ୍ୟ ରେଡ଼ି ହେଉଛି। ସେଇ ସବୁ ଭିତରେ ମୁଁ ବି ଟିକେ ଆମ ଠାକୁର ଘରୁ ଟିକେ ଦେଖେଇ ଆଣିଥିଲି ଭିଡ଼ିଓରେ, କାହିଁକିନା ଆପଣମାନେ କମେଣ୍ଟ କରି ଜଣାଇବେ ଆମ ଠାକୁର ଘର ଆପଣଙ୍କୁ କେମିତି ଲାଗେ। ତ ଏଠି ହୋମ ହେବା ସହିତ ତନୁ ବସି ଏଠି ଫଳ ବନାଉଥିଲା, ଯେଉଁଥିରେ କି ସେ ଅତି ସୁନ୍ଦର ଭାବରେ ଫଳ ଗୁଡ଼ିକ କାଟୁଛି, ଯେଉଁଟାକି ଆମର ଭୋଗ ଅର୍ପଣ କରାଯିବ ଠାକୁରଙ୍କୁ। ତ ଏଇସବୁ ଭିତରେ ଏହିପରି ଭାବରେ ଆମର ପୂଜା ସମ୍ପନ୍ନ ହେଇଥିଲା। ହୋମ ପରେ ଆଳତି ହେଇଥିଲା। ଆଳତି ପରେ ଆମେ ସମସ୍ତେ ପୁଷ୍ପାଞ୍ଜଳି ଦେଇଥିଲୁ। ପୁଷ୍ପାଞ୍ଜଳି ଦେବା ପରେ ବାପାଙ୍କ ହାତରେ ନନା ଯେଉଁ ସୂତା ବାନ୍ଧନ୍ତି, ସେ ସୂତା ବାନ୍ଧିଥିଲେ। ଏହିପରି ଭାବରେ ଆମର ପୂଜା ସମ୍ପନ୍ନ ହେଇଥିଲା। Thank you.